ଏକ ସମୃଦ୍ଧ ଏବଂ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଇତିହାସ ଭାରତକୁ ଦୃଢ଼ ମୂଳଦୁଆ ପ୍ରଦାନ କରିଛି ଆମର ଭବିଷ୍ୟତ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ଦେଶ ଅଧିକ ଉଦ୍ୟୋଗୀ ଏବଂ ଇନୋଭେଟରଙ୍କ ଆବଶ୍ୟକତା ରଖୁଛି ଏ ଦିଗରେ ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର କର୍ଣ୍ଣାଟକର ରାଷ୍ଟ୍ରୀୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନର କୋଡ଼ିଏତମ ବାର୍ଷିକ ସମାବର୍ତ୍ତନ ସମାରୋହରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି ସେ କହିଛନ୍ତି ଯେ ଆମର ଛାତ୍ରଛାତ୍ରୀମାନେ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କଠାରୁ ପ୍ରେରଣା ନେଇ ଭାରତର ଭବିଷ୍ୟତକୁ ପରିବର୍ତ୍ତନ କରିବା ଦିଗରେ କାର୍ଯ୍ୟ କରିବା ଦରକାର ଏହି ଅବସରରେ ଶିକ୍ଷାନୁଷ୍ଠାନ ପରିସରରେ ପାଇଲଟ୍ ପ୍ରକଳ୍ପ ବାୟୋୱେଷ୍ଟ ରିସାଇକ୍ଲିଂ ପ୍ଲାଣ୍ଟ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକ ଗସ୍ତ କାଳରେ ବେଲଗାମଠାରେ ବେଲଘାଭିଠାରେ କର୍ଣ୍ଣାଟକ ଲିଙ୍ଗାୟତ ଶିକ୍ଷା ସୋସାଇଟିର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଡକ୍ଟର ପ୍ରଭାକର କୌରଙ୍କ ପଞ୍ଚସ୍ତରୀତମ ଜନ୍ମଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ବୋମାଇଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏକ ସମୃଦ୍ଧ ଏବଂ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଇତିହାସ ଭାରତକୁ ଦୃଢ଼ ମୂଳଦୁଆ ପ୍ରଦାନ କରିଛି ଆମର ଭବିଷ୍ୟତ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ଦେଶ ଅଧିକ ଉଦ୍ୟୋଗୀ ଏବଂ

ଭାରତର ଭବିଷ୍ୟତକୁ ପରିବର୍ତ୍ତନ କରିବା ଦିଗରେ କାର୍ଯ୍ୟ କରିବା ଦରକାର ଏହି ଅବସରରେ ଶିକ୍ଷାନୁଷ୍ଠାନ ପରିସରରେ ପାଇଲଟ୍ ପ୍ରକଳ୍ପ ବାୟୋୱେଷ୍ଟ ରିସାଇକ୍ଲିଂ ପ୍ଲାଣ୍ଟ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକ ଗସ୍ତ କାଳରେ ବେଲଗାମଠାରେ ବେଲଘାଭିଠାରେ କର୍ଣ୍ଣାଟକ ଲିଙ୍ଗାୟତ ଶିକ୍ଷା ସୋସାଇଟିର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଡକ୍ଟର ପ୍ରଭାକର କୌରଙ୍କ ପଞ୍ଚସ୍ତରୀତମ ଜନ୍ମଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ବୋମାଇଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏକ ସମୃଦ୍ଧ ଏବଂ ଉଜ୍ୱଳ ଭବିଷ୍ୟତ ଗଠନ ପାଇଁ ଇତିହାସ ଭାରତକୁ ଦୃଢ଼ ମୂଳଦୁଆ ପ୍ରଦାନ କରିଛି ଆମର ଭବିଷ୍ୟତ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ଦେଶ ଅଧିକ ଉଦ୍ୟୋଗୀ ଏବଂ ଇନୋଭେଟରଙ୍କ ଆବଶ୍ୟକତା ରଖୁଛି ଏ ଦିଗରେ ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ শনিবার কর্ণাটকর রাষ্ট্রীয় প্রযুক্তিবিদ্যা সংস্থান কোড়িতম বার্ষিক সমাবর্তন সমোহে যোগদে কেন্দ্রমন্ত্রী সে আমার ছাত্র ছাত্রী মানে পূর্বতন রাষ্ট্রপতি ভারত রত্ন স্বর্গত ডক্টর এপিজে অব্দুল কলাম ঠু প্রের ভারতের ভবিষ্যৎক পরবর্তন করা দিগে কাজ দরকার এই অবসরের শিক্ষানুষ্ঠান পরিসরের পাইলট প্রকল্প বায়োয়েস রিসিং প্লাট ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକ ଗସ୍ତ କାଳରେ ବେଲଗାମଠାରେ ବେଲଘାଭିଠାରେ କର୍ଣ୍ଣାଟକ ଲିଙ୍ଗାୟତ ଶିକ୍ଷା ସୋସାଇଟିର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଡକ୍ଟର ପ୍ରଭାକର କୌରଙ୍କ ପଞ୍ଚସ୍ତରୀତମ ଜନ୍ମଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ବୋମାଇଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ